गुड़ा प्रतिष्ठा भोजी चलो जी ଆଉଟ ମିଠା ଦେମି ସେଟା ଖାଇସାର ଏଟା ଖାଇସାର ଦିଆହବ ଆରେ ସେଟା କଲର ହେଇ କଲର ହେଇଯାଇଛି ଖାଇଯାଇ ସେଟା ତରକାରୀ ଟିକେ ହେଇଯାଇଛି ଆଉ ମିଠାଟା ତରକାରୀ ହେଇଯାଇଛି ଭଲ ଲାଗୁନି ଲାଗୁନି ରମାଦ ତୁ ଆଉ ଗୋଟେ ମିଠା ଆଣିକି ଦିଅ ଆରେ ମିଠା ଖାଉଛ ନା ଆଇସକ୍ରିମ ମିଠା ଖାଉଛ ନା ଆଇସକ୍ରିମ ସେ ଏଇ ମିଠାଟାକୁ ଆଇସକ୍ରିମ ଭାଇ ଖାଉଛି ଆଉ ସେ ରସଟାକୁ ଛାଡ଼ିବ ଛାଡ଼ିବ ଆରେ
No, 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 Jai Jagannath Bondhugan. Apunke video ti kipori lagila. Amu commenter likhibe. Like, subscribe koribe. Dhanyabad.